ड्राइवर संघर स्टीयरिंग छड़ा आंदोलन स्थगित तो ड्राइवर संघ सह सरकार आलोचना पर आंदोलन स्थगित तो एने परिवहन कमिशनर अमिताभ ठाकुर सूचना देखते ड्राइवर संघर स्टीयरिंग छड़ा आंदोलन स्थगित तो ड्राइवर संघ सह सरकार आलोचना पर आंदोलन स्थगित तो रही एने परिवहन कमिशनर अमिताभ ठाकुर सूचना देखते अधिक आलोचना पाई फोन लाइन आम प्रतिनिधि चिन्मयी साहू आम सहित जोड़ी चिन्मयी ड्राइवर संघर स्टीयरिंग छाड़ आंदोलन वर्तमान स्थगित रही पूरा घटना कौन रही अपडेट कौन आसुची ନିହାତି ଭାବରେ ଆପଣ ଯେଭଳି ଭାବରେ ଆମର କମିଶନର ଯିଏ ରହିଛନ୍ତି ରାଜ୍ୟ ପରିବହନ କମିଶନର ସେ ଯାହା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ସ୍ଥଗିତ ରହିଛି ବର୍ତ୍ତମାନ ଡ୍ରାଇଭରଙ୍କର ଆନ୍ଦୋଳନ କାରଣ ସେମାନେ ଯେଭଳି ଭାବରେ ତିନି ଦିନ ଧରି ଆନ୍ଦୋଳନ କରିଥିଲେ ଏବଂ ଆଜି ସେମାନଙ୍କୁ ଆଲୋଚନା ପାଇଁ ଡକାଯାଇଥିଲା ଏବଂ ସେ ଯାହା କହିଛନ୍ତି ଦୁଇରୁ ତିନି ଘଣ୍ଟା ଭିତରେ ସ୍ୱାଭାବିକ ଭାବରେ ଡ୍ରାଇଭର ମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ସ୍ୱାଭାବିକ ଭାବରେ ପରିବହନ ବ୍ୟବସ୍ଥା ଜାରି ରହିବ ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା ପରେ ରାଜ୍ୟ ପରିବହନ କମିଶନର ଏହା ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଡ୍ରାଇଭର ମାନଙ୍କର ଯାହା ସବୁ ଦାବି ରହିଥିଲା ସେସବୁ ପୂରଣ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯାହାଫଳରେ କି ଯେଉଁ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିଲା ତାହା ସ୍ଥଗିତ ରହିଛି ଯାହା ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।